नमस्कार, मध्यान खबर को स्वागत। मु मंदाकिनी प्रथम देखिबा हेडलाइंस। केन्द्र परे राज्य तेल उपरु 3 टंका भाट ह्रास परे ओडिशा सरकार पेट्रोल एवं डीजेल उपरु 3 टंका भाट कमाइले सरकार। गतकाली पेट्रोल रु 5 डीजेल रु 10 टंका उत्पाद शुल्क कमाइथिला केन्द्र। ममिता मेहर मर्डर मामला सरकार को निरवता को नहीं बीजेपी युव मोर्चा सभापति प्रश्न। गृह राष्ट्रमंत्री दिव्यशंकर मिश्र जोठिक भी जीवे से कला पता प्रदर्शन करने को चेतावनी। बालेश्वर कुरुड़ा हत्याकांड घटन पुलिस को सुराग। हत्याकांड पर नदी को मारणास्त्र और बंदूक फिंगी सूचना। एनडीआरएफ साहय नदी में चली तलाशी। संबलपुर धनुपाली सुनापाली अंचल छाती थरा घटना। 5 मास शिशु को चप्पल रे पिटिले महिला। सोशल मीडिया रे वीडियो वायरल। थाना रे लिखित अभियोग कले बापा। मुंडरे आघात लगिथिबा सूचना। बरगड़ घेन्स रेंज रे क्राइम ब्रांच एसटीएफ एवं वन विभाग मिलित चढ़ाऊ। गोटे जीवंत बचरकप्ता उद्धार। जड़े गिरफ डील बेले माड़ बसला एसटीएफ। पिपिली कंटी स्थित दया नदी काकुड़िया बालीघाटे युव व्यवसायी निखोज। गतकाली संध्या रे सांग मानक सहित आसीतिले भोजी करिबाकु। निखोज युवक भुवनेश्वर पात्रपड़ार अविनाश दास। उद्धार कार्य जारी। आज आलोकर पर्व दीपावली। पिंडदान सह बड़बड़ुआ को डाकिबार रहिछि परंपरा। मिठा खाई बाण फुटाइबे लोके। सेपटे काली पूजा पाई उत्सव मुखर सारा राज्य। कटकणारे चली मां पूजा अर्चना। सारा देश पालुची आलोकर पर्व दीपावली। देशवासी को शुभेच्छा जणाइले राष्ट्रपति एवं प्रधानमंत्री। राज्यवासी को काली पूजा एवं दीपावली शुभेच्छा जणाइले राज्यपाल एवं मुख्यमंत्री। सेपटे खुशी और आलोकर महापर्व दीपावली को शुभकामना जणाइले केन्द्रमंत्री धर्मेन्द्र प्रधान एवं राज्य बीजेपी सभापति समीर महांति। एवं दीपावली रे चका दर्शन मना। पुरी सहरवासी जिला प्रशासन जारी कला कटकणा। कोरोना संक्रमण दृष्टि श्रीमंदिर चारिपटे 144 धारा लागू। सिंहद्वार सामने कावरिया चाड़ा बारण। बड़दाण्ड में श्राद्ध दे श्रद्धा। तेरे संपूर्ण खबर को जवाब पूर्व आसतु नजर पकेबा। प्रधानमंत्री नरेंद्र मोदी वर्तमान जम्मू काश्मीर रजौरी ठारे जवान को उद्बोधन देउछन्ते। मां भारती का एक जीता जागता सुरक्षा कवच है। आपके सीने में वो जज्बा है जो 130 करोड़ देशवासियों को भरोसा होता है। वो चैन की नींद सो सकते हैं। आपके सामर्थ्य से देश में शांति और सुरक्षा एक निश्चिंतता होती है, एक विश्वास होता है। आपके पराक्रम की वजह से हमारे पर्वों में प्रकाश फैलता है, खुशियां भर जाती हैं। हमारे पर्वों में चार चांद लग जाते हैं। अभी दीपावली के बाद गोवर्धन पूजा, फिर भैया दूज और छठ पर्व भी बिल्कुल गिनती के दिनों में सामने आ रहा है। आपके साथ ही मैं सभी देशवासियों को नौशेरा की इस वीर वसुंधरा से, इन सभी पर्वों के लिए देशवासियों को भी बहुत बहुत शुभकामनाएं देता हूं। देश के अन्य हिस्सों में बड़ी संख्या में लोग आज दिवाली का जब दूसरा दिन होता है तो नववर्ष की भी शुरुआत करते हैं। और हमारे यहां तो हिसाब किताब भी दिवाली किसे पूरा होता है और दिवाली के दूसरे दिन से शुरू होता है। खास करके गुजरात में कल नया साल होता है। तो मैं आज
नौशेरा की इस वीर भूमि से गुजरात के लोगों को भी और जहां जहां नववर्ष मनाते उन सबको भी अनेक अनेक मंगल कामनाएं उनके लिए देता हूं। साथियों, जब मैं यहां नौशेरा की पवित्र भूमि पर उतरा, यहां की मिट्टी का स्पर्श किया तो एक अलग ही भावना, एक अलग ही रोमांच से मेरा मन भर गया। यहां का इतिहास भारतीय सेना की वीरता का जयघोष करता है, हर चोटी से उस जयघोष सुनाई देता है। यहां का वर्तमान, यहां का वर्तमान आप जैसे वीर जवानों की वीरता का जीता जागता उदाहरण है। वीरता का जिंदा सबूत मेरे सामने मौजूद है। नौशेरा ने हर युद्ध का, हर छद्म का, हर षड्यंत्र का माकूल जवाब देकर कश्मीर और श्रीनगर के प्रहरी का काम किया है। आजादी के तुरंत बाद ही दुश्मनों ने इस पर नजर घड़ा करके रखी हुई थी। नौशेरा पर हमला हुआ, दुश्मनों ने ऊंचाई पर बैठकर इस पर कब्जा जमाने की कोशिश की और अभी जो मुझे पूरा वृत्त देख, वीडियो समेत सारी चीजें मुझे देखना समझने का मौका मिला और मुझे खुशी है कि नौशेरा के जाबाजों के शौर्य के सामने सारी साजिश से धरी की धरी रह गई। दोस्तों, भारत माता की जय, भारत माता की जय, भारत माता की जय। भारतीय सेना की ताकत क्या होती है, इसका एहसास दुश्मन को शुरुआत के दिनों में ही लग गया था जी। मैं नमन करता हूं नौशेरा के शेर ब्रिगेडियर मोहम्मद उस्मान को, नायक जगन्नाथ सिंह जी को, जिन्होंने देश की रक्षा के लिए अपना सर्वोच्च बलिदान दिया। मैं प्रणाम करता हूं लेफ्टिनेंट आर राणे को, जिन्होंने भारतीय सेना की जीत का रास्ता प्रशस्त किया था। ऐसे कितने ही वीरों ने नौशेरा की इस धरती पर गर्व की गाथाएं लिखी, अपने रक्त से लिखी है, अपने पराक्रम से लिखी है, अपने पुरुषार्थ से लिखी है, देश के लिए जीने मरने के संकल्पों से लिखी है। अभी मुझे ये मेरा सौभाग्य था कि दिवाली के इस पवित्र त्योहार पर मुझे आज दो ऐसे महापुरुषों के आशीर्वाद प्राप्त करने का सौभाग्य मिला। वो मेरे जीवन में एक प्रकार से अनमोल विरासत है। मुझे आशीर्वाद मिले श्री बलदेव सिंह और श्री बसंत सिंह जी। ये दोनों महापुरुष बाल्यकाल में मां भारती की रक्षा के लिए फौज के साथ कंधे से कंधा मिलाकर के साधनों के अभाव के बीच भी, और जब मैं आज सुन रहा था उनको, वही जज्बा था, वही मिजाज था और वर्णन ऐसे कर रहे थे जैसे आज ही अभी से लड़ाई के मैदान से आए थे, ऐसा वर्णन कर रहे थे। आजादी के बाद हुए युद्ध में ऐसे अनेकों स्थानीय किशोरों ने ब्रिगेडियर मोहम्मद उस्मान के मार्गदर्शन से बाल सैनिक की भूमिका निभाई थी। उन्होंने अपने जीवन की परवाह न करते हुए उतनी कम उम्र में देश की सेना के साथ कंधे से कंधा मिलाकर के काम किया, सेना की मदद की थी। नौशेरा के शौर्य का यह सिलसिला तब से जो शुरू हुआ न कभी रुका है न कभी झुका है, यही तो नौशेरा है। भारत माता की जय, भारत माता की जय, भारत माता की जय। सर्जिकल स्ट्राइक में यहां की ब्रिगेड ने जो भूमिका निभाई,
वो हर देशवासी को गौरव से भर देता है। और वो दिन तो मैं हमेशा याद रखूंगा, क्योंकि मैं कुछ तय किया था सूर्यास्त के पहले कि सब लोग लौट करके आ जाने चाहिए, और मैं हर पल फोन की घंटी पर टिक टिका के बैठा हुआ था कि आखिर से आखिर मेरा जवान पहुंच गया क्या, और कोई भी नुकसान किए बिना ये मेरे वीर जवान लौट करके आ गए, पराक्रम करके आ गए, सिद्धि प्राप्त करके आ गए। भारत माता की जय, भारत माता की जय, भारत माता की जय। सर्जिकल स्ट्राइक के बाद यहां अशांति फैलाने के अनगिनत कुत्सित प्रयास हुए, आज भी होते हैं, लेकिन हर बार आतंकवाद को मुंहतोड़ जवाब मिलता है। असत्य और अन्याय के खिलाफ इस धरती में एक स्वाभाविक प्रेरणा है, माना जाता है, और मैं मानता हूं ये अपने आप में बड़ी प्रेरणा है। ऐसा माना जाता है कि पांडवों ने भी अज्ञातवास के दौरान अपना कुछ समय इसी क्षेत्र में व्यतीत किया था। आज आप सबके बीच आकर मैं अपने आप को यहां की ऊर्जा से जुड़ा हुआ महसूस कर रहा हूं। साथियों, इस समय देश अपनी आजादी के 75 वर्ष का पर्व मना रहा है। आजादी का अमृत महोत्सव गुलामी के लंबे कालखंड में असंख्य बलिदान देकर हमने ये आजादी हासिल की है। इस आजादी की रक्षा करने का दायित्व हम सभी हिंदुस्तानियों के सर पे है, हम सबकी जिम्मेवारी है। आजादी के अमृत काल में हमारे सामने नए लक्ष्य हैं, नए संकल्प हैं, नई चुनौतियां भी हैं। ऐसे महत्वपूर्ण कालखंड में आज का भारत अपनी शक्तियों को लेकर भी सजग है और अपने संसाधनों को लेकर भी। दुर्भाग्य से पहले हमारे देश में सेना से जुड़े संसाधनों के लिए ये मान लिया गया था कि हमें जो कुछ भी मिलेगा विदेशों से ही मिलेगा। हमें टेक्नोलॉजी के मामले में झुकना पड़ता था, ज्यादा पैसे खर्च करने पड़ते थे, नए हथियार नए उपकरण खरीदने होते थे तो प्रक्रिया सालों साल चलती रहती थी। यानी एक अफसर फाइल शुरू करें, वो रिटायर हो जाए, तब तक भी चीज नहीं पहुंचती थी। अपन सुनते प्रधानमंत्री नरेन्द्र मोदी अभिभाषण आसतु नजर पक परवर्त खबर पर केन्द्र पर राज्य तेलर तीन टा भाट ह्रास कला ओडिशा तेल उपरू तीन टा भाट ह्रास कले ओडिशा सरकार पेट्रोल और डीजेल उपरू तीन टा भाट कमाइले सरकार आसंता मध्यरात्रि लागू हेब परवर्ती ह्रास दर गतकाली पेट्रोल रु 5 टंका एवं डीजेल रु 10 टंका उत्पाद शुल्क कमाइथिले केंद्र। तेज आसंता मध्यरात्रि लागू होब परवर्त ह्रास दर तेज एने वर्तमान पेट्रोल दर कमेबा उपर बीजेडी एक प्रेसमिट आसुचे आसतु देखा यार सीधा प्रसारण। जो निष्पत्ति निया आसंता काल दीर्घ तीन दिन धरी समग्र ओडिशा रे व्यापक भाव में डेमोनस्ट्रेसन एवं पिकेटिंग करा जिवार ताकू आम 10 दिन स्थगित रखुचु एवं आशा करुचु जे आगामी 10 दिन भितरे केंद्र सरकार आम कथा शुणिबे एवं जो भली भाव में एलपीजी गैस रो दर वृद्धि घटी गरीब खटिकिया मेहनती परिवार जो भली भाव में यही गैस रेट वृद्धि रे हैरान हरकत होउचंती एवं कोरोना परवर्ती समय रे यही एलपीजी गैस को अत्यधिक वृद्धि करी केंद्र सरकार जो भली भाव गरीबर पेट को लात मारी चंती
ସେଥିରୁ କ୍ଷାନ୍ତ ହୁଅନ୍ତୁ ଏବଂ ଏହି ରେଟ୍କୁ ତୁରନ୍ତ କମାନ୍ତୁ। ଆମେ ଏହି ଆନ୍ଦୋଳନକୁ ଦଶ ଦିନ ପାଇଁ ସ୍ଥଗିତ ରଖିଛୁ। ଯଦି କେନ୍ଦ୍ର ସରକାର କୌଣସି କର୍ଣ୍ଣପାତ ନ କରିବେ, ଏଲ୍ପିଜି ରନ୍ଧନ ଗ୍ୟାସ୍ ଉପରେ ରେଟ୍ ନ କମେଇବେ, ଦଶ ଦିନ ପରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ଆମେ ଯେଉଁଭଳି ଭାବରେ ପ୍ରସ୍ତୁତ ହୋଇଛୁ ପ୍ରତ୍ୟେକ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ ଏବଂ କେନ୍ଦ୍ର ସରକାରଙ୍କୁ ଗୋଟିଏ ଦୃଢ଼ ଜବାବ ମଧ୍ୟ ଦିଆଯିବ। ଧନ୍ୟବାଦ। କଞ୍ଜ୍ୟୁମର ସହନଶୀଳତାରେ ତାକୁ କମେଇବା ଦରକାର ଏବଂ ଯାହା ହଉ ପଜିଟିଭ ଗୋଟେ ଇନିସିଏଟିଭ ନେଇଛନ୍ତି, ଲେଟ୍ ଅସ୍ ସି ତାଙ୍କର ତା ଫ୍ଲକ୍ଚୁଏସନ୍ କ'ଣ ହେଉଛି ଏବଂ କରେସ୍ପଣ୍ଡିଂ ଭାବରେ ଆମେ ରାଜ୍ୟରେ ବି କମୁଛୁ। ରାଜ୍ୟରେ ଯଦି ଦଶ ଟଙ୍କା କମିଲା ଆମେ ବି ତିନି ଟଙ୍କା କମିଲା ଏବଂ ସେଠି ଟଙ୍କେ ଷାଠିଏ ବି କମିଲା। ଏ ତ କମୁଛି, ଅବିକା ତିନି ଟଙ୍କା ଆଉ ଟଙ୍କେ ଷାଠିଏ କମିଲା ନାହିଁ। ତେବେ ରାଜ୍ୟ ତେଲ ଉପରୁ ତିନି ଟଙ୍କା ଭାଟ କମାଇବା ପରେ ବିଜେପିର ପ୍ରତିକ୍ରିୟା, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କର ପ୍ରତିକ୍ରିୟା ଆସିଛି। କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ରାଜ୍ୟ ବାଧ୍ୟବାଧକତାରେ ଭାଟ କମାଇଛି। ଏଥର ମଧ୍ୟ ରାଜ୍ୟ ସରକାର କାର୍ପଣ୍ୟତା ଅବଲମ୍ବନ କରିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଉପରୁ ତିନି ଟଙ୍କା ଭାଟ ଛାଡ଼ କରିଛି ରାଜ୍ୟ। ଆଉ ଚାରି ଟଙ୍କା ଭାଟ ଛାଡ଼ କରିବା ପାଇଁ ବିଜେପି ଦାବି କରୁଛି। ପୂର୍ବରୁ ଭାଟ ଛାଡ଼ ନ କରି ବିଜେଡି ଯେଉଁ ଆନ୍ଦୋଳନ କରିଥିଲା ତାହା ଡ୍ରାମା ଥିଲା ବୋଲି ସେ କହିଛନ୍ତି। ରାଜ୍ୟ ତେଲ ଉପରୁ ତିନି ଟଙ୍କା ଭାଟ କମାଇବା ପରେ ବିଜେପିର ପ୍ରତିକ୍ରିୟା ଆସିଛି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ର ଉତ୍ପାଦ ଶୁଳ୍କ କମାଇବା ପରେ ରାଜ୍ୟ ବାଧ୍ୟବାଧକତାରେ ଭାଟ କମାଇଛି, ଏଥିରେ ମଧ୍ୟ ରାଜ୍ୟ ସରକାର କାର୍ପଣ୍ୟତା ଅବଲମ୍ବନ କରିଛନ୍ତି, ପେଟ୍ରୋଲ ଏବଂ ଡିଜେଲ ଉପରୁ ତିନି ଟଙ୍କା ଭାଟ ଛାଡ଼ କରିଛି ରାଜ୍ୟ। ଆଉ ଚାରି ଟଙ୍କା ଭାଟ ଛାଡ଼ କରିବା ପାଇଁ ବିଜେପି ଦାବି କରିଥିଲା। ପୂର୍ବରୁ ଭାଟ ଛାଡ଼ ନ କରି ବିଜେଡି ଯେଉଁ ଆନ୍ଦୋଳନ କରୁଥିଲା ତାହା ଡ୍ରାମା ଥିଲା ବୋଲି ସେ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ପରେ ମମିତା ମେହେର ମର୍ଡର ମାମଲା। ମାମଲାରେ ରାଜ୍ୟ ସରକାରଙ୍କର ନିରବତାକୁ ନେଇ ପ୍ରଶ୍ନ କରିଛି ବିଜେପି ଯୁବମୋର୍ଚ୍ଚା। ସେହିପରି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ସ୍ଥାନକୁ ଯିବେ ତାଙ୍କୁ ବିରୋଧ କରାଯିବା ସହିତ କଳା ପତାକା ପ୍ରଦର୍ଶନ କରାଯିବ ବୋଲି କହିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ ମଧ୍ୟ କଳା ପତାକା ଦେଖାଇବା ନେଇ ଯୁବମୋର୍ଚ୍ଚାର ଚେତାବନୀ ଦେଇଛି। ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇ ନାହିଁ ଯୁବମୋର୍ଚ୍ଚା ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ଚେତାବନୀ ଦେଇଛି ବିଜେପି। ଦୀପାବଳିରେ ମମିତାଙ୍କ ଆତ୍ମାର ଶାନ୍ତି ପାଇଁ ଦୀପଦାନ କରିବାକୁ ଅନୁରୋଧ କରାଯାଇଛି। ବିଜେପି ରାଜ୍ୟସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ମମିତା ପାଇଁ ଦୀପଟିଏ, ମମିତାଙ୍କ ଆତ୍ମାର ସଦ୍ଗତି ଲାଗି ଦୀପଟିଏ ଦାନ ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ପୋଲିସର ନାଲି ଆଖିକୁ ଡରିବ ନାହିଁ, ଲଢ଼େଇକୁ ଆହୁରି ଶାଣିତ କରିବ, ପ୍ରତିବାଦ ଆହୁରି ଜୋରଦାର ହେବ। ଆମେ ଯେଉଁ କଥା କହିଛୁ ଯେ ଲଢ଼େଇ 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 ହେବ, ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ ଯେଉଁ ଜାଗାକୁ ଯିବେ ଯୁବମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ, କଳା ପତାକା ପ୍ରଦର୍ଶନ କରିବ ଏବଂ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥା ରଖିନାହାନ୍ତି, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯିଏକି ଗୃହ ବିଭାଗର ମଧ୍ୟ ମନ୍ତ୍ରୀ, ଯିଏକି ପୋଲିସ ବିଭାଗର ମନ୍ତ୍ରୀ, ଯେପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭାରତୀୟ ଜନତା ଯୁବମୋର୍ଚ୍ଚା ତାଙ୍କ ଗସ୍ତକୁ ତୀବ୍ର ଭାବରେ ସବୁ ଜାଗାରେ ବିରୋଧ କରିବ। ବାଲେଶ୍ୱର କୁରୁଡ଼ା ହତ୍ୟାକାଣ୍ଡ ଘଟଣାରେ ପୋଲିସକୁ ବଡ଼ ସୁରାଟ ମିଳିଛି।
ହତ୍ୟାକାଣ୍ଡ ପରେ ନଦୀକୁ ମାରଣାସ୍ତ୍ର ଏବଂ ବନ୍ଧୁକ ଫିଙ୍ଗି ଦେଇଥିବା ଜାଣିବା ପରେ ଏନ୍ଡିଆର୍ଏଫ୍ ସାହାଯ୍ୟରେ ଖୋଜାଖୋଜି ଆରମ୍ଭ ହୋଇଛି। ଗତ 31 ତାରିଖରେ କୁରୁଡ଼ା ଛକରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ସଦର ଥାନା ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତାରୁ ସଦର ଥାନା ଶାସନ ପଞ୍ଚାୟତର ଜଗନ୍ନାଥ ପାଟଣା ଅଞ୍ଚଳରେ ବିନୋଦ ବିହାରୀ ଦାସଙ୍କୁ ଗୁଳି ସହିତ ଖଣ୍ଡାରେ ହାଣି ହତ୍ୟା କରାଯାଇଥିଲା। ଏନେଇ ବିନୋଦଙ୍କ ବାପା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାର ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 2ଟି ତେଲେଙ୍ଗା କଟୁରୀ, ଗୋଟିଏ ଛୁରୀ, 6ଟି ମୋବାଇଲ ଫୋନ୍ ସହିତ 1 TVS ମୋଟର ସାଇକେଲକୁ ଜବତ କରିଛି। ଗିରଫ 5 ଜଣଙ୍କ ମଧ୍ୟରୁ ଜଣେ ମହିଳା ଥିବା ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ଆହୁରି ଅନେକଙ୍କର ସମ୍ପୃକ୍ତି ଥିବା ପୋଲିସ ତଦନ୍ତ ସମୟରେ ଜାଣିବାକୁ ପାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, ବର୍ତ୍ତମାନ ଘଟଣାରେ କ'ଣ ଅପଡେଟ୍ ଆସୁଛି ଏବଂ ପୋଲିସର ତଦନ୍ତର ଦିଗ କ'ଣ ରହିଛି? ଦେଖନ୍ତୁ ମନ୍ଦାକିନୀ, ଯେଉଁଭଳି ଭାବେ ଗତ 31 ତାରିଖ ଦିନ କୁରୁଡ଼ା ଛକଠାରେ ଏକ ଯୁବକକୁ ଅତି ନିକଟରୁ ଗୁଳି କରିବା ସହ ଖଣ୍ଡା ଭୁଜାଲିରେ ହାଣି ତାକୁ ହତ୍ୟା କରାଯାଇଥିଲା ଏବଂ ଏ ଘଟଣାର ବିନୋଦ, ଯେ ଯୁବକ ଜଣକ ହେଉଛନ୍ତି ବିନୋଦ ବିହାରୀ ଦାସ, ତାଙ୍କ ବାପା ସଦର ଥାନାରେ ଲିଖିତ ଅଭିଯୋଗ କଲା ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା ଏବଂ ଗତକାଲି ପାଖାପାଖି 5 ଜଣଙ୍କୁ ଗିରଫ କରିଥିଲା ଏବଂ ତାଙ୍କଠାରୁ 6ଟି ମୋବାଇଲ, 2ଟି ତେଲଙ୍ଗା କଟୁରୀ, ଗୋଟିଏ ଛୁରୀ ସହ ଗୋଟିଏ TVS ମୋଟରସାଇକେଲ ମଧ୍ୟ ଜବତ କରିଥିଲା। କିନ୍ତୁ ଏଥିର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଜଣେ ମହିଳାଙ୍କର ସମ୍ପୃକ୍ତି ଥିଲା, ସେ ମହିଳା ଜଣକୁ ମଧ୍ୟ ପୋଲିସ ଗିରଫ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ବନ୍ଧୁକରେ ସେମାନେ ବିନୋଦ ବିହାରୀ ଦାସଙ୍କୁ ହତ୍ୟା କରିଥିଲେ ସେ ବନ୍ଧୁକଟିକୁ ଏକ ନଦୀରେ ବା ବୁଢ଼ାବଳଙ୍ଗ ନଦୀ ଯେଉଁ ଅଛି, ଆମେ ଯେଉଁ ଚିତ୍ର ଦେଖାଉଛୁ ସେ ବୁଢ଼ାବଳଙ୍ଗ ନଦୀ, ଏଇଠାରେ ସେ ଯେଉଁ ଅପରାଧୀମାନେ ଅପରାଧ ଘଟାଇବା ପରେ ସେ ବନ୍ଧୁକ ଏଠାରେ ପକାଇ ଦେଇଥିବାର ଯାହା ସୂଚନା ମିଳୁଛି। ଏ ନେଇକି ଆଜି ସକାଳୁ ପୋଲିସର ଯେଉଁ ସ୍ୱତନ୍ତ୍ର 3 ଜଣିଆ ଟିମ୍ ଗଠନ କରାଯାଇଥିଲା, ଏ ଟିମ୍କୁ ଗଠନ କରାଯାଇକି ବିଭିନ୍ନ ଯେଉଁ ଅଞ୍ଚଳ ରହିଛି ବା ଯେଉଁଠି ସୁରାକ ମିଳିଛି ପୋଲିସକୁ, ସେସବୁ ଅଞ୍ଚଳରେ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ଏ ଯେଉଁ ବୁଢ଼ାବଳଙ୍ଗ ନଦୀ ଅଛି, ଆପଣ ଦେଖୁଛନ୍ତି ଯେଉଁ ପୋଲିସ ଟିମ୍ ସହିତ ଓଡ୍ରାଫ୍ର ଏକ ଟିମ୍ ମଧ୍ୟ ଏ ଯେଉଁ ଘଟଣା ଯେଉଁଠି ବନ୍ଧୁକ ପକାଯାଇଛି ବୋଲି ଯେଉଁ ଅପରାଧୀମାନେ କହିଛନ୍ତି ତାକୁ କରି ଓଡ୍ରାଫ୍ର ଟିମ୍ ଆପଣ ଦେଖୁଛନ୍ତି ସିଧାସଳଖ ଏ ହେଉଛି ପୁରା ଯେଉଁ ଚିତ୍ର, ଯାଇକି ଯେଉଁଠି ଓଡ୍ରାଫ୍ର ଟିମ୍ ମାନେ ସେ ଯେଉଁ ବନ୍ଧୁକକୁ ଖୋଲୁଛନ୍ତି, ସେ ବନ୍ଧୁକକୁ ସେମାନେ ଖୋଜୁଛନ୍ତି ଏବଂ ଯେଉଁ ଅପରାଧୀମାନେ ଯେଉଁ 5 ଜଣ କଥା କୁହାଯାଉଥିଲା ସେ 5 ଜଣଙ୍କ ସହିତ ଆଉ କେଉଁ ମାନେ ସମ୍ପୃକ୍ତ ଅଛନ୍ତି, ଏ ନେଇ କାଲି ସଦର SDPO ଯିଏ ଅଛନ୍ତି ସେ ସୂଚନା ଦେଉଥିଲେ ଯେ ଏ ଏକ ଯେଉଁ ଏ ହତ୍ୟାକାଣ୍ଡ ଘଟଣାରେ ଏ ଯେଉଁଭଳି ଭାବେ ଦଳୀୟ କନ୍ଦଳ ଥିଲା ସେମାନଙ୍କ ମଧ୍ୟରେ 2 ଗୋଷ୍ଠୀ ମଧ୍ୟରେ କନ୍ଦଳ ଥିଲା, ସେ 2 ଗୋଷ୍ଠୀ ମଧ୍ୟରୁ ଜଣେ ଗୋଷ୍ଠୀ ଅପରପକ୍ଷର ଗୋଷ୍ଠୀକୁ ଏଇଭଳି ହତ୍ୟା କରାଯାଇଛି ଏବଂ ଏଥିର ବହୁ ଲୋକଙ୍କର ସମ୍ପୃକ୍ତି ଥିବା ମଧ୍ୟ ସୂଚନା ଦେଇଥିଲେ। ଆଜି ସକାଳେ ପୋଲିସର ଏକ ଟିମ୍ ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀରେ ଦେଖୁଛନ୍ତି, ଓଡ୍ରାଫ୍ ଟିମ୍ର ଯେଉଁ ଗାଡ଼ି ଅଛି ଏକ ଟିମ୍ ସେମାନଙ୍କୁ ଯେଉଁ ବନ୍ଧୁକ ପକାଇ ଦେବା କଥା କହୁଛନ୍ତି ସେ ବନ୍ଧୁକ ଖୋଜୁଛନ୍ତି ଏବଂ ଏଥିର ମାଷ୍ଟର ମାଇଣ୍ଡ ସେ ଯେଉଁ ମହିଳା ଜଣଙ୍କ କଥା କୁହାଯାଉଛି ସେ ମହିଳା ଜଣଙ୍କ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ତାଙ୍କର ସମ୍ବନ୍ଧୀୟ ତଥ୍ୟ ବର୍ତ୍ତମାନ ମଧ୍ୟ ପୋଲିସ ଗୋପନ ରଖିଛି, କାହିଁକି ନା ଯେହେତୁ ତଦନ୍ତ ଚାଲିଛି ଏ ଘଟଣାର ଆହୁରି ବହୁତ ଲୋକଙ୍କର ସମ୍ପୃକ୍ତି ଅଛି। ଆଉ ଏ ଘଟଣା ଏ ଯେଉଁ ରେଲୱେ ଟିକେଟ୍ ବୁକିଂକୁ ନେଇକି ପାଖାପାଖି 2020 ମସିହାରେ ଏକ ସଂଘର୍ଷ ହୋଇଥିଲା ବା ଗୋଷ୍ଠୀ ସଂଘର୍ଷ ହୋଇଥିଲା, ସେ ଗୋଷ୍ଠୀ ସଂଘର୍ଷର ଇଏ ହେଉଛି ଯେତେବେଳେ ବିନୋଦ ବିହାରୀକୁ ମାରିଛନ୍ତି ସେ ଗୋଷ୍ଠୀ ସଂଘର୍ଷରେ ଇଏ ହେଉଛି ତାର କରୁଣ ପରିଣତି, ଯିଏକି ଏଥିରେ ମାରିଛନ୍ତି ଏବଂ ଏ ରେଲୱେ ଟିକେଟ୍ ବୁକିଂକୁ ନେଇକି ଗୋଷ୍ଠୀ କନ୍ଦଳ ହୋଇଥିଲା ତାହାର ତ ପରିଣାମ ଆମେ ଦେଖିପାରୁଛେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରକାଶ, ଯେ ସେମାନଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ଦେଖନ୍ତୁ ମନ୍ଦାକିନୀ, ଆପଣ ଜାଣିଥିବେ ଯେତେବେଳେ ବାଲେଶ୍ୱର ଯେହେତୁ ପଶ୍ଚିମବଙ୍ଗର ସୀମାନ୍ତବର୍ତ୍ତୀ ରାଜ୍ୟ, ଆପଣ ଜାଣିଥାନ୍ତୁ ଏଠି କେବଳ ବନ୍ଧୁକ ନୁହେଁ, ବନ୍ଧୁକଠାରୁ ଆରମ୍ଭ କରି ବିଭିନ୍ନ ନିଶା କାରବାର ଏବଂ ଚୋରା ବନ୍ଧୁକ ଏଥିରେ ଚାଲାଣ କରାଯାଇଥାଏ। ଆଉ ଏଥିରେ ସମସ୍ତେ ଯେଉଁ ଅଛନ୍ତି, ଯେଉଁ ବନ୍ଧୁକ ଯେଉଁମାନେ ବେପାର କରୁଛନ୍ତି ସେମାନେ ବେପାରୀମାନେ ମଧ୍ୟ ଅଛନ୍ତି, ଏକଥା ପୋଲିସକୁ ଜଣା ଅଛି। ପୂର୍ବରୁ ମଧ୍ୟ ପୋଲିସ ଏ ନେଇକି ଯେଉଁମାନେ ଚୋରା ବନ୍ଧୁକ ବେପାର କରୁଛନ୍ତି ସେମାନଙ୍କୁ ବହୁଭାବେ ଗିରଫ କରିଛି ଏବଂ ତା ପରବର୍ତ୍ତୀ ସମୟରେ ପୁଣି ସେମାନେ ବେଲ୍ ଯାଇଛନ୍ତି ଏବଂ ଆସିକି ବେପାର ଚଳାଉଛନ୍ତି। ତ ଏ ଘଟଣା କେଉଁଠି ନା କେଉଁଠି ଆପଣ ଜାଣିଥାନ୍ତୁ ଯେଉଁଭଳି ଭାବେ କଟକ, ଭୁବନେଶ୍ୱର ଏବଂ ତା ପରବର୍ତ୍ତୀ ସମୟରେ ଖୋର୍ଦ୍ଧା କଥା କୁହନ୍ତୁ ଏବଂ ଏ ପରେ ବାଲେଶ୍ୱର, ଏ ଯେଉଁ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଛି ଏବଂ ଏପଟେ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଛି, ଏସବୁ ଅଞ୍ଚଳରୁ ଚୋରା ବନ୍ଧୁକ ଆସିଥାଏ ଏ କଥାକୁ ପୋଲିସ ମଧ୍ୟ ଜାଣିଛି। ପୋଲିସ ମଧ୍ୟ ଏନେଇ ବାରମ୍ବାର ଚଢ଼ାଉ କରିଛି, ତା ପରବର୍ତ୍ତୀ ସମୟରେ ଯେତେବେଳେ ବନ୍ଧୁକ ଏଭଳିଆ ହତ୍ୟାକାଣ୍ଡ ଘଟିଥାଏ ତା ପରବର୍ତ୍ତୀ ସମୟରେ ସେମାନଙ୍କର ଏ ବନ୍ଧୁକ ଚୋରାର ବୋଲି ବା ବେଆଇନ ଭାବେ ରଖିଥିବା ବୋଲି ସମ୍ପୃକ୍ତ ଅଭିଯୋଗ ହୁଏ ଏବଂ ତା ପରବର୍ତ୍ତୀ ସମୟରେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଏ। କିନ୍ତୁ ତା
ପରବର୍ତ୍ତୀ ସମୟରେ ସେମାନେ ମାଲ୍ ପାଇଯାଆନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ବନ୍ଧୁକଟି ଆସିଥିଲା, ଏ ବନ୍ଧୁକ କେଉଁଠୁ ଆସିଥିଲା, ଏ ବନ୍ଧୁକ ଜଣକ କାନ୍ କିଏ କିଣିଥିଲା, ଏବଂ ଏ ନେଇକି ଯେ ପାଖାପାଖି କେତେ ରାଉଣ୍ଡ ସେଥିରେ ଗୁଳି ଥିଲା ଯେତେବେଳେ ବିନୋଦ ବିହାରୀ ଦାସଙ୍କୁ ତାଙ୍କ ଅତି ନିକଟରୁ ପ୍ରଥମେ ଗୁଳି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଖଣ୍ଡା ସାହାଯ୍ୟରେ ସେମାନେ ତାକୁ ହାଣିକି ହତ୍ୟା କରିଥିଲେ। ତ କେଉଁଠି ନା କେଉଁଠି ଯେତେବେଳେ ଅପରାଧମାନେ ବିଭିନ୍ନ ସମୟରେ ବନ୍ଧୁକ କତୁରୁ ଆରମ୍ଭ କରି ବିଭିନ୍ନ ଯେଉଁ ମାରଣାସ୍ତ୍ର ସେମାନେ ରଖୁଛନ୍ତି, ସେମାନେ କେଉଁ ଆଧାର ରଖିଛନ୍ତି? ପୋଲିସ ସେମାନଙ୍କୁ କାହିଁକି ଯେତେବେଳେ ଏସବୁ ଘଟଣାକୁ ଜାଣିବା ପାଉଛି, ପୋଲିସ କାହିଁକି ମୂଳରୁ ସେମାନଙ୍କୁ ଗିରଫ କରୁନାହିଁ, ବା ଏ ବନ୍ଧୁକ କେଉଁଠୁ ଆସୁଛି ତାର ଚେର ପହଞ୍ଚୁନାହିଁ, ବା ଏଭଳି ହତ୍ୟାକାଣ୍ଡ ଯେଉଁ ବାରମ୍ବାର ଘଟୁଛି ତାପରେ ପୋଲିସ କେଉଁଠି ନା କେଉଁଠି ଗୋଟେ ଜାଗାରେ ରୋକ ଲଗାଇବାରେ ବିଫଳ ହୋଇଛି ଆମେ କହିପାରିବା। କାହିଁକିନା ଯେଉଁ କୁରୁଡ଼ା ଛକରେ ଯେତେବେଳେ ହତ୍ୟାକାଣ୍ଡ ହୋଇଥିଲା, କୁରୁଡ଼ା ଛକ ଠାରୁ ମାତ୍ର ସଦର ଥାନାର ଦୂରତା ପାଖାପାଖି 500 ମିଟର ହେବ। ଯେତେବେଳେ 500 ମିଟର ଦୂରରେ ସକାଳ 9 ବେଳେ ଜଣେ ଯୁବକକୁ ପୋଲିସ ଥାନା ନିକଟରେ ଅତି ନିର୍ମମ ଭାବେ ହତ୍ୟା କରୁଛନ୍ତି, ଆମେ ଏଠି କହିପାରିବା କେଉଁଠି ନା କେଉଁଠି ଜିଲ୍ଲା ପୋଲିସ ପ୍ରଶାସନ ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ଗୋଟେ ପ୍ରକାର ବିଫଳ ହୋଇଛି ବୋଲି ଆମେ କହିପାରିବା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ କରୁଛି, କେଉଁଠି ନା କେଉଁଠି ଆପଣ ଜାଣିଥାନ୍ତି ୟା କିଛି ଦିନ ପୂର୍ବରୁ ବୟରାମଗଡ଼ିର ନାଉପାଳଗଡ଼ିଠାରେ ଏକ ମଧ୍ୟ ହତ୍ୟାକାଣ୍ଡ ଘଟିଥିଲା, ଯେ ଟ୍ରଲର ମାଲିକକୁ ହତ୍ୟା କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଟାଉନର ବିଭିନ୍ନ ସମୟରେ ଯେଉଁମାନେ ଫ୍ଲାଟରେ ରହୁଛନ୍ତି ବା ଗାଡି ରଖିବାକୁ ନେଇକି ମଧ୍ୟ ଗୁଳିକାଣ୍ଡ ଘଟିଥିଲା। ପୋଲିସର ତ ପାରିବା ପଣିଆ ଉପରେ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କିନ୍ତୁ ପ୍ରକାଶ ତାଙ୍କ ପରିବାର ପକ୍ଷରୁ ବା ତାଙ୍କ ବାପାଙ୍କ ପକ୍ଷରୁ କୌଣସି ନିର୍ଦ୍ଦିଷ୍ଟ ଦାବି ରଖାଯାଇଛି କି? ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ ଯେତେବେଳେ ଏ ଘଟଣା ଘଟିଲା, ବିନୋଦ ବିହାରୀଙ୍କ ବାପା ଯିଏକି ଲିଖିତ ଅଭିଯୋଗ କରିଥିଲେ ଯେ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କ'ଣ ପାଇଁ ମୋ ପୁଅକୁ ହତ୍ୟା କରାଗଲା, ଏବଂ ଯେଉଁମାନେ ଏଥିରେ ହତ୍ୟାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଏବଂ ସେମାନଙ୍କୁ ଏ ଯେଉଁ ଘଟଣା ଘଟିଛି ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ, ବା ଦୋଷୀ ମାନେ କରାଯାଉ କୁହାଯାଉ। ତ ଏଭଳି ଭାବେ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ତା ସହିତ ସେମାନେ ନିର୍ଦ୍ଦିଷ୍ଟ ଅଭିଯୋଗ ଯଦିଓ କରିଛନ୍ତି ଯେଉଁମାନଙ୍କ ନାଁରେ ତାଙ୍କର ସନ୍ଦେହ ହୋଇଛି, କିନ୍ତୁ ପୋଲିସ ଏସବୁ ଯେହେତୁ ତଦନ୍ତ ଚାଲୁଛି, କାଳେ ତଦନ୍ତରେ କୌଣସି ପ୍ରକାର ସମସ୍ୟା ଉପୁଜେ ସେଥିପାଇଁ ପୋଲିସ ଏ ନେଇକି କୌଣସି ସମସ୍ତ ତଥ୍ୟ ଦେଉନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କାଲି ସଦର SDPO ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, କହିଥିଲେ କି ଏଥିର ଏ ଯେଉଁ ହତ୍ୟାକାଣ୍ଡ ଘଟଣା ପଛରେ ଜଣେ ମହିଳାଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେ କି ମାଷ୍ଟର ମାଇଣ୍ଡ ଯେଉଁ ସେ ମହିଳା ଜଣକ, ହୁଏତ ଏ ଦିଗକୁ ଅଣାଯାଇପାରେ ଯେ ରେଲୱେ ଟିକେଟ୍ କଥା କୁହାଯାଉଛି, ଏବଂ ତା ପରବର୍ତ୍ତୀ ସମୟରେ ଏ ମହିଳାଙ୍କ ସମ୍ପୃକ୍ତି ଅଛି କେଉଁଠି ନା ଏକୁ ନେଇକି ଯେଉଁ ଆମେ କହିପାରିବା, ଯେହେତୁ ସେ ବିଶେଷ ସୂତ୍ରରେ ଏକ ସୂଚନା ମିଳିଛି ଯେ କି ସେମାନେ କହୁଛନ୍ତି ଏ ବ୍ୟବସାୟ ଏ ଘଟଣାରେ ଏକ ଦେହ ବ୍ୟବସାୟରେ ମଧ୍ୟ କଥା ଆସୁଛି ବୋଲି, ଯାହା ଆମକୁ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ବା ଏ କଥାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ନିଆଯାଇ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଆମେ ଯଦି କହିବା, ଗୋଟିଏ ପଟେ ସେ ରେଲୱେ ଟିକେଟ୍ ବୁକିଂ କଥା ଘଟଣା, ଏବଂ ଅନ୍ୟପଟେ ଆଉ ଗୋଟେ ଯେ ମହିଳାଙ୍କର ସମ୍ପୃକ୍ତ ଥାଏ ଦେହ ବ୍ୟବସାୟର କଥା, ଏଭଳି ମଧ୍ୟ ଏକ ସୂତ୍ରରୁ ଖବର ଆସୁଛି ବା ଅଭିଯୋଗ ମଧ୍ୟ ହେଉଛି। ପ୍ରକାଶ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ପାଇଁ ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖିବା, ନମସ୍କାର।